କାହାକୁ ଶ୍ରେଣୀ ବିଭାଗର ଜନକ କୁହାଯାଏ? କ୍ୟାରଲସ୍ ଲିନିୟସ୍। କ୍ୟାରଲସ୍ ଲିନିୟସ୍ କେଉଁ ପୁସ୍ତକ ଲେଖିଥିଲେ? ସିଷ୍ଟେମା ନେଚୁରେ। କ୍ୟାରଲସ୍ ଲିନିୟସ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? ସ୍ୱିଡେନ। କ୍ୟାରଲସ୍ ଲିନିୟସ୍ ସିଷ୍ଟେମା ନେଚୁରେ ପୁସ୍ତକରେ କେଉଁ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି? ପ୍ରଥମେ ଜୀବମାନଙ୍କର ଶ୍ରେଣୀ ବିଭାଗ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। କ୍ୟାରଲସ୍ ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଓ ପରିଚାଳିତ? ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ। ଶ୍ରେଣୀ ବିଭାଗ ପାଇଁ ପୂର୍ବରୁ କାହାକୁ ବିଚାରକୁ ନିଆଯାଉଥିଲା? ବାହ୍ୟ ଲକ୍ଷଣକୁ। ଆଧୁନିକ ଶ୍ରେଣୀ ବିଭାଗ ପାଇଁ କାହାକୁ ବିଚାରକୁ ନିଆଯାଉଅଛି? ବାହ୍ୟ ଲକ୍ଷଣ ସହ ଶରୀରର କ୍ରିୟା, କୋଷବିଜ୍ଞାନ ଓ ଭ୍ରୂଣତତ୍ତ୍ୱ।